ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜିକା ଭିଡ଼ିଓଟା ନିହାତି ଗୋଟେ ମୋର ଇଚ୍ଛା ହେଲା କରିବା ପାଇଁ, କାହିଁକିନା ମୋ ଝିଅ ଆମେ ରାସ୍ତାରେ ଆସିଲା ବେଳେ ଝିଅ ଯାଇଥିଲା ନାଚ କ୍ଲାସ୍ ନା, ରାସ୍ତାରେ ଆସିଲା ବେଳେ ତାକୁ ମୁଁ ଗୋଟେ ଜିନିଷ ପଚାରିନି ଯେ ମାମା ଆମର ସବୁଠାରୁ କ'ଣ ଯେ ଆମେ କାହାକୁ ବେଶୀ ତୁମେ କାହାକୁ ବେଶୀ ଭଲ ପାଅ, କି ଆମଠାରୁ କିଏ ବେଶୀ ବଡ଼? ମୋ ମାମାର ଆନ୍ସର୍ଟା ଟିକେ ଶୁଣିବ। ସାଙ୍ଗମାନେ ବଡ଼ ହେଲା ସବୁଠାରୁ ଭଗବାନ, ତାଙ୍କ ବିନା କେହି ବି ସୃଷ୍ଟି ହୁଅନ୍ତି ନାହିଁ। ମୁଁ ତାକୁ ପଚାରିଲି ତାପରେ, ମାମା ଭଗବାନ କେମିତି, ତୁ ତାଙ୍କୁ ଭଗବାନ କେମିତି ଦେଖିଥିଲ ମା? ସେ ପୁରା ବହୁତ ସୁନ୍ଦର ଦେଖିବା ପାଇଁ। ମୁଁ ତାକୁ ପଚାରିଲି ତାପରେ, ମାମା ତମେ ଭଗବାନଙ୍କୁ ଦେଖିଛ ନା? ହଁ। ଭଗବାନଙ୍କୁ ଦେଖିଛ? ହଁ। ଆଉ ଭଗବାନ କେଉଁଠି ଅଛନ୍ତି ଲୋ ମା? ଆମ ପାଖରେ। ମାନେ ତା ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ଶୁଣିଲା ପରେ ମୋତେ ଏତେ ବହୁତ ଖୁସି ଲାଗିଲା। ତାପରେ ସେ କହିଲା ମାମା ଭଗବାନ ଯଦି ଆମ ପାଖରେ ରହିବେ ତାହେଲେ ଆମେ ରହିବା, ଭଗବାନ ଯଦି ଆମ ପାଖରେ ନ ରହିବେ ତାହେଲେ ବି ଆମେ ରହିବାନି। ଏଇ କ୍ୱେଶ୍ଚନ୍ଟା ଏଇଟା ଆକ୍ଚୁଆଲି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ କ'ଣ ନାହିଁ ମୁଁ ତ କହିପାରୁନାହିଁ, କିନ୍ତୁ ଆପଣମାନେ କହିବେ ଯେ ଆକ୍ଚୁଆଲି ଏଇଟା ଆପଣମାନଙ୍କୁ ସବୁ କେମିତି ଲାଗିଲା। ଆଉ ଦେଖନ୍ତୁ ପୁଣି ଆଜି ତା'ର ସେଇ ପୁରୁଣା ବେଶ, ସାନ ଜେଜେର ଡ୍ରେସ୍। ଏଇ ଛୁଆକୁ କ'ଣ କରିବ ତା'ର। ମୋତେ ପୁରା ଥକା ହେଇଯାଇଥିଲା, ମୁଁ ଆସିକି ଶୋଇ ପଡ଼ିଥିଲି। ଉଠିକି ସିଆଡ଼ୁ ପିନ୍ଧି ଆସିକି ମୋତେ ଦେଖେଇକି କହୁଛି ମାମା ହେଇ ଦେଖ ମୁଁ ଆଜି ପୁଣି ପିନ୍ଧିଛି ସାନ ଜେଜେର ଡ୍ରେସ୍। ତାର ଏମିତି ଗୋଟେ କଥା ବହୁତ ଭଲ ଲାଗେ ଶୁଣିବା ପାଇଁ। ଆଉ ମୁଁ ବହୁତ ସମୟ ବସିକି ଭାବେ ଯେ ସେ ଆକ୍ଚୁଆଲି କଥା ସବୁ ଆଣେ କେଉଁଠୁ, ସେଇଟା ବି ମୁଁ ବହୁତ ଭାବେ ବସିକି। ମମ୍ମୀ ଏଟା ବହୁତ ଗେଲା କରନ୍ତି। ଏଟା ମମ୍ମୀ ଏଟା କାଲି ମମ୍ମୀ ବହୁତ ଭଲ ପାଆନ୍ତି। ତ ଏମିତି କଥା। ଆଉ ଯଦି ସାଙ୍ଗମାନେ ତାର କିଛି ଏମିତି କ୍ଲିପ୍ ଆସେ କି ସେ କହେ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିମି ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ ରହୁଛେ, ନମସ୍କାର, ଜୟ ସାଙ୍ଗମାନେ ଜଗନ୍ନାଥ। ତମେ ତ ଲାଇକ୍ ସବସ୍କ୍ରାଇବ୍ କରୁନା, ଜଲ୍ଦି ବଢ଼ାଇ ଦିଅ। ତମକୁ ବି ଯେମାନେ ଆମ ଭିଡ଼ିଓକୁ ବଢ଼ାଇବେ ତାଙ୍କ ପାଖକୁ ବି କିଛି ସରପ୍ରାଇଜ୍ ବି ଯାଇପାରିବ, ବହୁତ ସାରା ଚକୋଲେଟ୍ ବି ଯାଇପାରିବ। କ'ଣ ପାଇଁ ନା ତମେ ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅ। ସାଙ୍ଗମାନେ ନିହାତି କରିଦିଅନ୍ତୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ସେୟାର।